ସାର୍ ଆମ ପାଇଁ ଲ୍ୟାବ୍ଟା ଖୋଲିଛନ୍ତି, ଯାହାଫଳରେ କି ଆମେ ବହୁତ ପ୍ରକାର ଜିନିଷ ତିଆରି କରୁଛୁ, ଶିଖୁଛୁ ଏବଂ ଜାଣୁଛୁ। ଏଠି ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ, ତା ଦେହରେ ମେଟାଲ ପ୍ଲେଟ୍, ମଟର ଆଉ F1 କାର୍ ତିଆରି କରୁଛୁ, ଯେଉଁଟାକି ଯେଉଁ ରିମୋଟ ଅଛି ଆଉ ବ୍ୟାଟେରୀ ଅଛି ତା ଚାଲିବ। ଆମେ ଏଠି ଏକ୍ସପେରିମେଣ୍ଟ କରୁଛୁ ଗୋଟେ, ତ ଆଗକୁ ଭବିଷ୍ୟତରେ ଆମେ ଏମିତି ଆହୁରି ବହୁତ ପ୍ରକାର ଜିନିଷ ତିଆରି କରିପାରୁ, ଆଉ ଆମ ଭବିଷ୍ୟତରେ ଏଇଟା ଆମକୁ ବହୁତ ଦରକାର ବି। ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଜାଣିନଥିଲୁ ଏତେ ସବୁ କିଛି, ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛୁ, ବହୁତ ଖୁସି ଲାଗୁଛି। ଆମକୁ ବିଭିନ୍ନ ପ୍ରକାର ସବୁ ଜିନିଷ ଯେମିତିକି 3D ପ୍ରିଣ୍ଟର, ତାପରେ କ'ଣ ବ୍ରେଡ଼ବୋର୍ଡ଼, ଯେଉଁ ପାରାଲାଲ ଆଉ ସିରିଜ କନେକ୍ସନ୍, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଉପରେ ଦିଆହେଉଛି ଟ୍ରେନିଂ। ଭବିଷ୍ୟତରେ ତ ଆମ କ୍ୟାରିୟର ଉପରେ ବହୁତ ପ୍ରଭାବ ପକାଇବ, କାହିଁକିନା ଆମେ ଏଠି ଯଦି ଶିଖିଛୁ ଭବିଷ୍ୟତରେ ଆଗକୁ ଯେ 8ରୁ ବି ବହୁତ ଉନ୍ନତ ଜିନିଷ ତିଆରି କରିପାରିବୁ।